ଦେଶୀ ଏମ୍ଏମ୍ଏସ୍ ଦେଶୀ ଏମ୍ଏମ୍ଏସ୍ ସେମିତି ଗୋଟେ ଥିଲା ସେ ମୁଁ ସେଇଟାରେ ଜଏନ୍ ଥିଲି ଗ୍ରୁପ୍ଟାରେ ତ ସେଇଥିପାଇଁ ସେ ଆସିଛନ୍ତି ମୋତେ ଚେକ୍ କରିବା ପାଇଁ ମୋ ମୋବାଇଲ୍ ଫୋବାଇଲ୍ ନେଇକି ଯାଇଛନ୍ତି ସେ ମୋବାଇଲ୍ଟା ଚେକ୍ କଲା ପରେ ତାପରେ କ'ଣ ଦେଶୀ କି ନାହିଁ ସେଇଟା ଜଣାପଡ଼ିବ ଆଉ କ'ଣ ପଚାରି କଲେ ସେ ପଚାରୁଥିଲେ ଏଇଟା କେମିତି ଜଏନ୍ କଲ କେବେଠୁ ଜଏନ୍ କଲ କ'ଣ ନାହିଁ ଆଉ ସେ କେତେ ଜଣ ଆକ୍ଟିଭ୍ ମେମ୍ବର ଅଛନ୍ତି କ'ଣ ନାହିଁ ସେସବୁ ପଚାରିଲେ ତାପରେ ମୋବାଇଲ୍ଟା ମୋର ନେଇକି ଯାଇଛନ୍ତି ଆଉ ତମ ଆକାଉଣ୍ଟ କ'ଣ 60 ଲକ୍ଷ ଟଙ୍କା ଆସିଛି ଏଇଟା କ'ଣ 60 ଲକ୍ଷ ନୁହଁ ମୋର 2000 ଭିତରେ ଆସିଛି ସେଟା ଆସିଥିଲା ୱେବସାଇଟ୍ରୁ ଆସିଥିଲା ଡଲାର ହିସାବରେ ଆସିଥିଲା $21 ଏଇଟା ପିଡିକ୍ସ କେତେ ଡଲାର ଆସିଥିଲା $21 କୋଉ ବାବଦରେ ଜାଣିଲେ ସେ ଅବିକା ଜାଣିପାରୁନାହାନ୍ତି ସେ ନେଇକି ପଚରା ଉଚରା ଚାଲିଛି ଆଉ ସେ ମୋର ମୋବାଇଲ୍ଟାକୁ ନେଇକି ଯାଇଛନ୍ତି ମୋବାଇଲ୍ଟାରେ ସେ ତାଙ୍କର ଯାହା ଚେକ୍ କରିକି ତାପରେ କହିବେ ଆଉ ସେ ମୋତେ ସେଇ କଥା କହିଲେ ଯେ ଆଉ କେତେ ଜଣ ଗ୍ରୁପ୍ ଫ୍ରୁପ୍ କ'ଣ କରିଛ ମୁଁ କହିଲି ହଁ ମୋ ମୋବାଇଲ୍ରେ ଗୋଟେ ଗ୍ରୁପ୍ ଅଛି ସେଠୁ ମୋବାଇଲ୍ ଦେଖିଲେ ଗ୍ରୁପ୍ ଫ୍ରୁପ୍ ଚେକ୍ କଲେ କହିଲେ କେତେ ଜଣ ଆକ୍ଟିଭ୍ ମେମ୍ବର ସବୁ ମେମ୍ବର ଫେମ୍ବର ଚେକ୍ କଲେ ଆପଣ ଜାଣିଛନ୍ତି ନା ମେମ୍ବରକୁ ଜାଣିନି ସେ ଅଲଗା ଗ୍ରୁପ୍ ମାନେ ଟୋଟାଲ୍ ଇଣ୍ଡିଆର ନା ଆଉ କେହି ନାହାନ୍ତି ନା ଆପଣ ଏକା କ'ଣ କ'ଣ ସିଜ୍ କଲେ ତମର ଜିନିଷ ଖାଲି ମୋବାଇଲ୍ ନେଇଛନ୍ତି ତାଙ୍କର ସବୁ କାଗଜପତ୍ର ସେ ବୋଧେ 7-8 ପାଖାପାଖି ହେଇଥିଲା ସକାଳ ଜାଣିଥିଲି ଜଏନ୍ କରିଥିଲି ଆଉ ଏମିତି କ'ଣ ହବ ବୋଲି ମୁଁ ଜାଣିନଥିଲି ଏସବୁ ସେ ହଠାତ୍ କିନା ଆସିକି ମୋତେ ପଚରା ଉଚରା କଲେ ଆଉ କହିଲା ପରେ ମୁଁ କହିଲି ହଉ ଠିକ୍ ଅଛି ମୋ ମୋବାଇଲ୍ଟା ନିଅନ୍ତୁ ସେ ଏବେ ହବ ମୁଁ ତାକୁ ଜଏନ୍ କରିଥିଲି 2 ମାସ ହବ ଲିଙ୍କ ମାନେ ଅନଲାଇନ୍ରୁ ମିଳି ପାଇଥିଲେ ଗୁଗୁଲ୍ରୁ ସବୁ ସବୁ ଆଡଲ୍ଟ କଣ୍ଟେଣ୍ଟ ଦେଖୁନଥିଲେ ସେଇଟା ମାନେ ଲିଙ୍କ ସବୁ ସେୟାର କରୁଥିଲେ ସବୁ ସେୟାର କଲି ସେ ଗୋଟେ ୱେବସାଇଟ୍ରେ ସେୟାର କରାହଉଥିଲା ସେଠୁ ଆଣିକି ନା ଗୋଟେ ୱେବସାଇଟ୍ରେ ସେୟାର କରୁଥିଲେ ତାମାନେ ଆପଣ ସେ ୱେବସାଇଟ୍ରେ ଏଜେଣ୍ଟ ଥିଲେ ଏଜେଣ୍ଟ ସେଭଳିଆ ଲିଙ୍କ ଧର ମୁଁ ତାକୁ ଲିଙ୍କଟାକୁ ବନେଇଲି ତାପରେ ତାକୁ କପି କରିକି ଧର ଅଲଗା ମୋ ଯେଉଁ ଗ୍ରୁପ୍ରେ ଅଛି ସେ ଗ୍ରୁପ୍ରେ ସେୟାର କଲି ଯିଏ ଦେଖିବ ସେଠାରେ ପଇସା ଆସେ ସେଭଳିଆ ଆପଣଙ୍କର ସେ ଗ୍ରୁପ୍ କ'ଣ ସାଙ୍ଗସାଥୀ ଥିଲେ ସବୁ ନା ସାଙ୍ଗସାଥୀ ନଥିଲେ ସବୁ ବାହାର ସବୁ ତାହେଲେ କେମିତି ସେମାନଙ୍କ ନମ୍ବର ପାଉଥିଲେ ଗ୍ରୁପ୍ କରିଥିଲେ ଗ୍ରୁପ୍ ମାନେ ସେଇଟା ଗୁଗୁଲ୍ ଗ୍ରୁପ୍ ନା ହ୍ୱାଟ୍ସଆପ୍ ଗ୍ରୁପ୍ ହ୍ୱାଟ୍ସଆପ୍ ଗ୍ରୁପ୍